ରାତିରେ 7-8 ଘଣ୍ଟା ଶୟନ ବିଶ୍ରାମ ପରେ ସକାଳେ ଖାଲି ପେଟରେ କ'ଣ ଖାଇବା ଉଚିତ ଓ କ'ଣ ନ ଖାଇବା ଉଚିତ ଏହି ବିଷୟରେ ଜାଣିବା ନିହାତି ଜରୁରୀ। ଏହା ଏଇଥିପାଇଁ କହୁଛୁ ଯେ ଖାଦ୍ୟରେ ଏମିତି କିଛି ଜିନିଷ ଅଛି ଯାହାକୁ ଖାଇବା ଦ୍ୱାରା ଖାଲି ପେଟରେ ଆମ ଶରୀରର କ୍ଷତି ହୋଇଥାଏ। ଆମେ ସିନା ଏହାକୁ ନିଜର ଭଲ ପାଇଁ ଖାଉଥାଉ, ହେଲେ ଏହା ଆମ ଶରୀର ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଥମ ଟିପ୍ସ, ଖାଲି ପେଟରେ ଚା ଖାଆନ୍ତୁ ନାହିଁ। ସକାଳେ ଚା ପିଇବା ସମସ୍ତଙ୍କର ଅଭ୍ୟାସ, ଶଯ୍ୟା ତ୍ୟାଗ କରିବା କ୍ଷଣି ଚା ପିଇଥାନ୍ତି। ଚା'ରେ ଥିବା କାଫିନ୍ ଦ୍ୱାରା ଏସିଡ୍ ବଢ଼ିଥାଏ, ଏହାଦ୍ୱାରା ପାଚନ ତନ୍ତ୍ରରେ ସମସ୍ୟା ସୃଷ୍ଟି ହୋଇଥାଏ। ଦ୍ୱିତୀୟ ଟିପ୍ସ, ଖାଲି ପେଟରେ ଥାଇ ସକାଳୁ କଦଳୀ ଖାଆନ୍ତୁ ନାହିଁ। ଖାଲି ପେଟରେ ଥାଇ କଦଳୀ ଖାଇବା ଦ୍ୱାରା ଶରୀରରେ ମାଗ୍ନେସିୟମର ତାପମାତ୍ରା ବଢ଼ିଥାଏ, ଯାହାଦ୍ୱାରା ଶରୀରରେ କ୍ୟାଲସିୟମ ଓ ମାଗ୍ନେସିୟମ ମାତ୍ରାରେ ସନ୍ତୁଳନତା ରହିନଥାଏ। ତୃତୀୟ ଟିପ୍ସ, ଲଙ୍କା ମରିଚ ଖାଆନ୍ତୁ ନାହିଁ। କେବେ ବି ଖାଲି ପେଟରେ ଥିଲେ ଲଙ୍କା ମରିଚ ବା ଗୋଲମରିଚ ଖାଆନ୍ତୁ ନାହିଁ, ଏହାଦ୍ୱାରା ଗ୍ୟାସର ସମସ୍ୟା ହୋଇଥାଏ। ଏହା ଛାତିରେ ଜ୍ୱଳନ ସୃଷ୍ଟି କରିଥାଏ, ମରିଚ ପାଚନତନ୍ତ୍ରକୁ ସମସ୍ୟାରେ ପକାଏ। ଚତୁର୍ଥ ଟିପ୍ସ, ଖାଲି ପେଟରେ ଟମାଟର ଖାଇଲେ ପଥୁରି ହୁଏ। ଟମାଟର ବା ବିଲାତିରେ ଏସିଡ୍ ଅଧିକ ପରିମାଣରେ ଥାଏ, ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଉଚିତ ନୁହେଁ, ପେଟରେ ପଥୁରି ହୋଇଥାଏ। ଏବେ ରହିଛି ଟିପ୍ସ, ଖାଲି ପେଟରେ ଔଷଧ ଖାଆନ୍ତୁ ନାହିଁ। ଖାଲି ପେଟରେ ଔଷଧ ଖାଇବା ଦ୍ୱାରା ଏସିଡ୍ ସୃଷ୍ଟି କରେ, ଶରୀରରେ ଅସନ୍ତୁଳନ ହୁଏ, କିନ୍ତୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ଔଷଧ ଖାଆନ୍ତୁ। ଖାଲି ପେଟରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। କେବେ ବି ଖାଲି ପେଟରେ ଥିଲେ ପ୍ରଥମେ ମସଲାଯୁକ୍ତ ଖାଦ୍ୟକୁ ଗ୍ରହଣ କରନ୍ତୁ ନାହିଁ, କାରଣ ଏଥିରେ ନ୍ୟାଚୁରାଲ ଏସିଡ୍ ଥାଏ ଯାହା ପେଟରେ ହଜମ ଶକ୍ତିକୁ ନଷ୍ଟ କରିଦିଏ। ଏବେ ରହିଛି, ଖଟା ଫଳ ଖାଇବାରେ ଏସିଡ୍ ହୁଏ ଖାଲି ପେଟରେ। ଖଟା ବା ପିତାଫଳ ଦ୍ୱାରା ଶରୀରରେ ଏସିଡ୍ ହୁଏ, ଏହି କାରଣରୁ ଖାଲି ପେଟରେ ଏହାକୁ ଖାଇବା ମନା ହୋଇଥାଏ। ଖାଲି ପେଟରେ ଖଟା ଫଳ ଖାଇବା ଦ୍ୱାରା ପେଟରେ ଏସିଡିଟି ହୋଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ଅଲ୍ସର୍ ହେବାର ସମ୍ଭାବନା ବି ରହିଛି। ଖଙ୍କା ଫଳରେ ଫାଇବର ଓ ପ୍ରୋଜେଷ୍ଟରନ୍ ହେବା କାରଣ ଯୋଗୁଁ ପାଚନ କ୍ରିୟା ଧୀମା ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଏବଂ ମଲିଉଡ୍ ଛଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।